କିଛି ନୂଆ କରି ବାହା ହେଇଥିବା ଭଉଣୀମାନଙ୍କୁ ଗୋଟେ ଅନୁରୋଧ କରିବି, ପ୍ରଥମେ ଆପଣ ଆପଣଙ୍କ ଘର ଲୋକଙ୍କୁ ଚିହ୍ନିବା ଶିଖନ୍ତୁ। ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଯାହା ବି ଯେ କେହି ବି ହୁଅନ୍ତୁ, ପ୍ରଥମେ ତାଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର କିଛି ମତାମତ ଦିଅନ୍ତୁନି। ଆପଣ କୁଆଡ଼େ ଯାଇଥିଲେ, କ'ଣ ଖାଇଥିଲେ, ବାହାଘର ପୂର୍ବରୁ କେଉଁ ସାଙ୍ଗମାନଙ୍କୁ ବେଶୀ ଭଲ ପାଆନ୍ତି, କେଉଁ ସାଙ୍ଗମାନଙ୍କ ସହିତ ବେଶୀ ବୁଲାବୁଲି କରିଛନ୍ତି, ଯାହା ବି ହଉ କିଛି କୁହନ୍ତୁନି। କାହିଁକି ଜାଣନ୍ତି, ମାସେ 6 ମାସ ଯିବନି, ସେମାନେ ତାଙ୍କ ଅସଲି ରୂପ ଦେଖେଇଦେବେ। ଆଉ ଆପଣ କହିଥିବା କଥାକୁ ନା ସେମାନେ ସେକେଣ୍ଡ ମିନିଂ ବାହାର କରି ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, ବଦନାମୀ କରିଦେବେ। ସୋ ବି କେୟାରଫୁଲ୍ ଭଉଣୀମାନେ, କିଛି ବି ଆପଣ ଆପଣଙ୍କ ନିଜର ମତାମତକୁ ଦିଅନ୍ତୁ ନାହିଁ। ଆପଣ ପ୍ରଥମେ ଲୋକକୁ ଚିହ୍ନନ୍ତୁ। ଯେଉଁ ଘରେ ନିଜର ଭାଇକି ବା ନିଜ ପୁଅ ବୋଲି ଭାବନ୍ତି କିମ୍ବା ନିଜ ଭାଇ ବୋଲି ଭାବନ୍ତି, ସେ ଘରେ ଭାଉଜର ଅହମିୟତ ଅଛି। ନିଜ ଭାଇ ଆଣିଥିବା ସ୍ତ୍ରୀକୁ ଭାଉଜ ରୂପେ ସେମାନେ ଗ୍ରହଣ କରନ୍ତି। ସେମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବେ। କିନ୍ତୁ ଯେଉଁମାନେ ଘର ପୁଅକୁ ପୁଅ ବୋଲି ଭାବନ୍ତିନି, କେବଳ ଗୋଟେ ପୋଷିବାର ଗୋଟେ ସାହାରା ଭାବନ୍ତି କିମ୍ବା ରୋଜଗାର କରୁଛି ଆମକୁ ପୋଷୁଛି, ବାସ୍ ଏମିତି କିଛି ଭାବନ୍ତି ନା, ସେ ଘରେ ପୁଅର ତ କିଛି ଅହମିୟତ ନଥାଏ, ଆଉ ପୁଅ ଆଣିଥିବାକୁ ସ୍ତ୍ରୀକୁ ବି। ସୋ ବି କେୟାରଫୁଲ୍।